କଳ୍ପନା କରନ୍ତୁ 4.5 ବିଲିୟନ ବର୍ଷ ପୂର୍ବରୁ ପୃଥିବୀ। କୌଣସି ବନ ନଥିଲା, ମାଛରେ ଭରା ସମୁଦ୍ର ନଥିଲା, ମଣିଷ ନଥିଲା। ମାତ୍ର ଗରମ ଫୁଟୁଥିବା ପାହାଡ଼, ଅଗ୍ନିଗିରି ଓ ବଜ୍ରପାତରେ ଆଚ୍ଛାଦିତ। ଯଦି ସେତେବେଳେ ଆପଣ ସେଠାରେ ଦଣ୍ଡାଇଥାନ୍ତେ, ନିଶ୍ଚୟ କହିଥାନ୍ତେ, ଏଠାରେ କେବେ କୌଣସି ପ୍ରାଣୀ ବଞ୍ଚିପାରିବନି। କିନ୍ତୁ ଏହାର ତତ୍କାଳୀନତା ଏଇଠି। ଯଦି ସେତେବେଳେ ଜୀବନ ଆରମ୍ଭ ହୋଇନଥାନ୍ତା, ଆଜି ଆପଣ ଓ ମୁଁ ଏଠାରେ ନଥାନ୍ତେ। ସବୁଠୁ ବଡ଼ ରହସ୍ୟ କେବଳ ପୃଥିବୀ କ'ଣ ହେଲା ସେଠି ନୁହେଁ, ବରଂ କିପରି ଏକ ମୃତ ପଥର ଜୀବନ୍ତ ଶ୍ୱାସ ନେଉଥିବା ଜୀବରେ ପରିଣତ ହେଲା। ଆଜି ଆମେ ସେଇ କାହାଣୀରୁ ଡୁବିବା। ବିଶ୍ୱାସ କରନ୍ତୁ, ସେଥିରେ ଅସ୍ଥିରତା, ଦୁର୍ଘଟଣା, ଆଶ୍ଚର୍ଯ୍ୟର କମି ପୃଥିବୀ ତିଆରି ହେବା ପରେ ସେଇଟା କୌଣସି ସ୍ୱର୍ଗ ନଥିଲା, ସେଇଟା ଥିଲା ନରକ। ନିରନ୍ତର ଅଗ୍ନିଗିରି ବିସ୍ଫୋରଣ, ଉଲ୍କାପିଣ୍ଡର ଆକ୍ରମଣ, ବିଷାକ୍ତ ଗ୍ୟାସରେ ଆକାଶ ପୂର୍ଣ୍ଣ। ସମୁଦ୍ରମାନେ ସେତେବେଳେ ମଧ୍ୟ ତିଆରି ହୋଇନଥିଲେ। ପୃଥିବୀ, ଆମେ ଯାହାକୁ ନୀଳରତ୍ନ କହୁଥାଉ, ସେତେବେଳେ ଦେଖାଯାଉଥିଲା ଷ୍ଟାର ୱାର୍ସରେ ଥିବା ଗଳିଥିବା ଲାଭା ଗ୍ରହ ଭଳି। କିନ୍ତୁ ଅଜବ କଥା ହେଉଛି, ଏହି ଅସ୍ଥିରତା କେବଳ ଧ୍ୱଂସ ନୁହେଁ, ସେଇଟା ସୃଷ୍ଟିର ଆରମ୍ଭ ମଧ୍ୟ। ପ୍ରତ୍ୟେକ ଅଗ୍ନିର ବିସ୍ଫୋରଣରୁ ରାସାୟନିକ ପଦାର୍ଥ ବାହାରୁଥିଲା। ପ୍ରତ୍ୟେକ ଉଲ୍କାପିଣ୍ଡ ନେଇ ଆସୁଥିଲା ଜଳ ଓ କାର୍ବନ। ପୃଥିବୀ ଧୀରେ ଧୀରେ ଜୀବନ ପାଇଁ ସାମଗ୍ରୀ ସଞ୍ଚୟ କରୁଥିଲା। ଠିକ୍ କହିଲେ, କିଛି ହସ୍ତାକ୍ଷର। ପୃଥିବୀମାନେ ଯେମିତି ଜୀବନ ଆସିବାର ପୂର୍ବରୁ ଗୋଟେ ଗ୍ରୋସରୀ ଦୋକାନ ଖୋଲି ଦେଇଥିଲା। ସମୁଦ୍ର ରାତିରେ ତିଆରି ହୋଇଯାଇନଥିଲା। ଜଳ ଆସିଥିଲା ଧୂମକେତୁ ଓ ଉଲ୍କାପିଣ୍ଡରୁ। ଯେମିତି ସେମାନେ ପୃଥିବୀରେ ଧକ୍କା ଦେଇଥିଲେ ଓ ବରଫକୁ ଛାଡ଼ିଥିଲେ। ସେହି ବରଫ ପିଘଳି ବିଶାଳ ସାଗରରେ ପରିଣତ ହେଲା। ବର୍ଷା ଲକ୍ଷାଧିକ ବର୍ଷ ପର୍ଯ୍ୟନ୍ତ ପଡ଼ିଲା। ଆକାଶରୁ ବାଷ୍ପ କମିଲା ଓ ସମୁଦ୍ରମାନେ ପୃଥିବୀକୁ ଆବରଣ କରିଦେଲେ। ପୃଥିବୀ ପ୍ରଥମେ ଜୀବନ ପାଇଁ ଏକ କ୍ୟାନଭାସ୍ ପାଇଲା। କିନ୍ତୁ ପ୍ରଶ୍ନ ହେଉଛି, କେବଳ ଜଳ ପର୍ଯ୍ୟାପ୍ତ ନୁହେଁ। ପ୍ରଥମ ରାସାୟନିକ ପ୍ରତିକ୍ରିୟାକୁ କିଛି ସ୍ପାର୍କ ଆବଶ୍ୟକ ଥିଲା। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ପ୍ରାଚୀନ ସମୁଦ୍ରମାନେ ହୋଇଗଲା ଗୋଟିଏ ପ୍ରାକ୍-ଜୀବ ସୁପ୍। କାର୍ବନ, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଓ ଅନ୍ୟାନ୍ୟ ଉପାଦାନରେ ପୂର୍ଣ୍ଣ। ଶୁଣିବାକୁ ସ୍ୱାଦିଷ୍ଟ ଲାଗୁଥାଏ, କିନ୍ତୁ ଖାଇବାକୁ ନୁହେଁ। ଏହାର ମାୟା ସ୍ୱାଦରେ ନୁହେଁ, ବରଂ ରସାୟନରେ। ବଜ୍ରପାତ, ଯୁବ ସୂର୍ଯ୍ୟର କିରଣ ଓ ଅଗ୍ନିଗିରିର ତାପ, ସେଗୁଡ଼ିକ ଦେଇଥିଲା ଶକ୍ତି। ସେହି ଶକ୍ତି ସରଳ ଅଣୁକୁ ପରିଣତ କରିଦେଲା ଜଟିଳ ଅଣୁରେ, ଯେପରିକି ଆମିନୋ ଆସିଡ୍, ଯାହା ହେଉଛି ଜୀବନର ବିଲ୍ଡିଂ ବ୍ଲକ୍। କିନ୍ତୁ ଆମିନୋ ଏସିଡ୍ ନିଜେ ଜୀବନ୍ତ ନୁହେଁ। ତେବେ କିପରି ସେମାନେ ରସାୟନଠାରୁ ଜୀବନକୁ ପରିଣତ ହେଲେ? କଳ୍ପନା କରନ୍ତୁ, ପୃଥିବୀର ସମୁଦ୍ରମାନେ ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ ଅଣୁ ଏକା ପରେ ଏକା ଧକ୍କା ଦେଉଥିଲେ। ଅଧିକାଂଶ ପ୍ରତିକ୍ରିୟା କିଛି କରୁନଥିଲା। କିନ୍ତୁ କେବେ କେବେ ଗୋଟିଏ ପ୍ରତିକ୍ରିୟାରୁ ହେଉଥିଲା ଉପଯୋଗୀ ଚିଜ୍, ଛୋଟ ପ୍ରୋଟିନ୍ ଶୃଙ୍ଖଳା କିମ୍ବା ଆର୍ଏନ୍ଏ ମଲିକ୍ୟୁଲ୍, ଯାହା ନିଜକୁ କପି କରିପାରୁଥିଲା। କଳ୍ପନା କରନ୍ତୁ, ପ୍ରଥମ ସ୍ୱୟଂ ପୁନରୁତ୍ପାଦନ ଅଣୁ, ଯାହା କହିଲା, ଚାଲ ଆଉ ଗୋଟିଏ ମୋର ପ୍ରତିକୃତି ତିଆରି କରିବା। ଏହା ଥିଲା ପ୍ରଥମ ପାଦ ରସାୟନରୁ ଜୀବ ବିଜ୍ଞାନକୁ। ଏବଂ ଯେତେବେଳେ କିଛି ନିଜକୁ କପି କରିପାରେ, ବିକାଶ ଖେଳକୁ ପ୍ରବେଶ କରେ। ଡିଏନ୍ଏ ଆସିବା ପୂର୍ବରୁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଆର୍ଏନ୍ଏ ପ୍ରଥମେ ଥିଲା। କାହିଁକି? କାରଣ ଆର୍ଏନ୍ଏ ଦୁଇଟି କାମ କରିପାରେ, ସୂଚନା ସଞ୍ଚୟ କରିବା ଓ ଏନ୍ଜାଇମ୍ ଭଳି କାମ କରିବା। ସେଇଟା ଥିଲା ମଲ୍ଟିଟାସ୍କିଂ। କଳ୍ପନା କରନ୍ତୁ, ଆପଣଙ୍କର ଫୋନ୍ ଏକାଥରେ କ୍ୟାମେରା ଓ ମାଇକ୍ରୋୱେଭ୍। ସେଇ ପ୍ରଥମ ଆର୍ଏନ୍ଏ ହୋଇପାରେ ଆଜିର ସମସ୍ତ ଜୀବର ପୂର୍ବଜ। କିନ୍ତୁ ସମସ୍ୟା ଏଇଠି, ଆର୍ଏନ୍ଏ ବହୁତ ନାଜୁକ। ତେବେ ପୃଥିବୀର ଅସ୍ଥିରତାରେ ଜୀବନ କିପରି ରହିଗଲା? ଉତ୍ତର, ବବଲ୍ସ। ସମୁଦ୍ରରେ ଲିପିଡ୍ ମଲିକ୍ୟୁଲ୍ ସ୍ୱାଭାବିକ ଭାବେ ଗୋଲାକାର ସ୍ପିୟର ତିଆରି କଲା, ଅର୍ଥାତ୍ ପ୍ରଥମ ଝିଲ୍ଲୀ। ସେଇ ବବଲ୍ସ ଆର୍ଏନ୍ଏ ଓ ପ୍ରୋଟିନ୍କୁ ଭିତରେ ଧରିଲା, ସୁରକ୍ଷା ଦେଲା। ହଠାତ୍ ରସାୟନରେ ଆସିଗଲା ଗୋଟିଏ ସେଫ୍ ହାଉସ୍। ସେମାନେ ଥିଲେ ପ୍ରଥମ ପ୍ରୋଟୋସେଲ୍। ପୂରାପୂରି ଜୀବନ୍ତ ନୁହେଁ, କିନ୍ତୁ କେବଳ ଗୋଟିଏ ପାଦ ଦୂର। ତେଣୁ ହଁ, ଜୀବନ ବୁଡ଼ୁବୁଡ଼ିରେ ଆରମ୍ଭ ହୋଇଥିଲା। ସରି ଚାମ୍ପିୟନ, ତୁମେ ପ୍ରଥମେ ନୁହଁ। ଧୀରେ ଧୀରେ ସେଇ ପ୍ରୋଟୋସେଲ୍ମାନେ ବୃଦ୍ଧି, ବିଭାଜନ ଓ ନିଜର ସାମଗ୍ରୀକୁ କପି କରିବାର କ୍ଷମତା ପାଇଲେ। ସେତେବେଳେ ସତ୍ୟକାର ଜୀବନ ଆରମ୍ଭ ହେଲା। ପ୍ରାୟ 3.8 ବିଲିୟନ ବର୍ଷ ପୂର୍ବରୁ ସମୁଦ୍ରରେ ଭାସୁଥିବା ସିଙ୍ଗଲ ସେଲ୍ ଜୀବ। ସେମାନେ ଆମ ପରି ଦେଖାଯାଉନଥିଲେ। ନାହିଁ ମଗଜ, ନାହିଁ ଆଖି, ନାହିଁ ନେଟଫ୍ଲିକ୍ସ, କେବଳ ମାଇକ୍ରୋସ୍କୋପିକ୍ ବୁଡ଼ି। କିନ୍ତୁ ସେହି ବୁଢ଼ୀଙ୍କ ପାଖରେ ଥିଲା ଗୋଟିଏ ସୁପର ପାୱାର, ବଞ୍ଚିବା। ଏହି ପ୍ରଥମ ମାଇକ୍ରୋବମାନେ ବିପରୀତ ପରିସ୍ଥିତିରେ ଖୁବ୍ ଭଲରେ ରହୁଥିଲେ। ଫୁଟୁଥିବା ତାପ ଉତ୍ସ, ତୀବ୍ର ଅମ୍ଳୀୟ ସ୍ଥାନ, ବରଫରେ ଆବୃତ ସମୁଦ୍ର। ଆଜି ସେମାନଙ୍କର ସନ୍ତାନମାନଙ୍କୁ ଆମେ କହୁଛୁ ଏକ୍ସଟ୍ରିମୋଫିଲ୍ସ। କଳ୍ପନା କରନ୍ତୁ, ବ୍ୟାକ୍ଟେରିଆ ଯାହା ଲାଭରେ
ବା ନ୍ୟୁକ୍ଲିୟର ରିଆକ୍ଟର ଭିତରେ ବଞ୍ଚିପାରେ, ସେତେବେଳେ ପୃଥିବୀ ସେମାନଙ୍କ ପ୍ଲେଗ୍ରାଉଣ୍ଡ। ଏବଂ ଆଶ୍ଚର୍ଯ୍ୟ କଥା ହେଉଛି ସେମାନେ ନଥାନ୍ତେ ଜୀବନ ଜଟିଳ ହୋଇଯାଇଥାନ୍ତା, ଯେପରିକି ଆମେ କେବେ ଆସୁନଥାନ୍ତେ। ସିଆନୋ ବ୍ୟାକ୍ଟେରିଆ ନାମର ଛୋଟ ମାଇକ୍ରୋବମାନେ ଖୋଜି ପାଇଲେ ପ୍ରକାଶ ସଂଶ୍ଳେଷଣ। ସେମାନେ ସୂର୍ଯ୍ୟରଶ୍ମିକୁ ଧରି ତାକୁ ଶକ୍ତିରେ ପରିବର୍ତ୍ତନ କରିବା ଶିଖିଗଲେ। କିନ୍ତୁ ସେମାନେ ଛାଡ଼ିଦେଲେ ଗୋଟିଏ ବିଷାକ୍ତ ଗ୍ୟାସ୍ ଅକ୍ସିଜେନ୍। ସେତେବେଳେ ଅଧିକାଂଶ ଜୀବ ପାଇଁ ଅକ୍ସିଜେନ୍ ଥିଲା ବିଷ। କଳ୍ପନା କରନ୍ତୁ, ବ୍ଲିଚ୍ ଶ୍ୱାସ ନେବା ଲକ୍ଷାଧିକ ମାଇକ୍ରୋବ ମରିଗଲେ, କିନ୍ତୁ ଏହି ଗ୍ରେଟ୍ ଅକ୍ସିଡେସନ୍ ଇଭେଣ୍ଟ ଥିଲା ଏକ ଟର୍ଣ୍ଣିଂ ପଏଣ୍ଟ। ଅକ୍ସିଜେନ୍ କେବଳ ଧ୍ୱଂସ କରିଲାନି, ସେହି ସହିତ ସେ ସୃଷ୍ଟି ମଧ୍ୟ କଲା। ଏହା ଓଜୋନ ପତଳା ତିଆରି କଲା, ପୃଥିବୀକୁ ବିପଜ୍ଜନକ ରେଡିଏସନ୍କୁ ସୁରକ୍ଷା କଲା ଏବଂ ଅଧିକ କ୍ଷମତାଶୀଳ ଜୀବନକୁ ଶକ୍ତି ଦେଲା। ସାର କଥା, ଅକ୍ସିଜେନ୍ ଆମ ପାଇଁ ମଞ୍ଚ ପ୍ରସ୍ତୁତ କଲା। କିନ୍ତୁ ଅକ୍ସିଜେନ୍ ସଂଘର୍ଷର ଶେଷ ନୁହେଁ। ପ୍ରକୃତରେ ଏହା ପ୍ରାୟ ଜୀବନକୁ ସମୂଳରେ ସାରି ଦେଇଥାନ୍ତା। ଜୀବନରେ ବଡ଼ ପରିବର୍ତ୍ତନ ଆସିଲା। ୟୁକାରିଓଟିକ୍ ସେଲ୍। ସେମାନେ ସାଧାରଣ ମାଇକ୍ରୋବମାନଙ୍କ ପରି ନୁହେଁ। ସେମାନଙ୍କର ନ୍ୟୁକ୍ଲିୟସ୍ ଥିଲା, ଡିଏନ୍ଏ ସୁରକ୍ଷିତ ଭାବେ ଧରିଥିଲା। ଅଧିକ ଆଶ୍ଚର୍ଯ୍ୟ କଥା, ୟୁକାରିଓଟିକ୍ ସେଲ୍‌ମାନେ ସାଥୀ କରିଲେ। ସେମାନେ ବ୍ୟାକ୍ଟେରିଆଙ୍କୁ ଖାଇନେଲେ, କିନ୍ତୁ ସେମାନଙ୍କୁ ପାଚନ କଲେନି। ତାପରି ସେମାନେ ସାଙ୍ଗରେ ବଞ୍ଚିଲେ। ସେହି ବ୍ୟାକ୍ଟେରିଆ ହେଲେ ମାଇଟୋକଣ୍ଡ୍ରିଆ, ଆମ ସେଲ୍‌ର ପାୱାର ହାଉସ୍। ଏହି ସିମ୍ବାୟୋସିସ୍ ଜଟିଳ ଜୀବନର ସତ୍କାର ଆରମ୍ଭ କଲା। ୟୁକାରିଓଟିକ୍ ସେଲ୍‌ମାନେ କେବଳ ଏକାକୀ ରହିଲେନି, ସେମାନେ ଏକାଠି ହେବାକୁ ଆରମ୍ଭ କଲେ। ମଲ୍ଟିସେଲୁଲାରିଟି ଜନ୍ମ ନେଲା। ହଠାତ୍ ସମୁଦ୍ରରେ ଭାସୁଥିବା ବବଲ୍ ଷ୍ଟିମ୍ ତିଆରି କଲା। କିଛି ସେଲ୍ ବିଶେଷ କାମରେ ଶକ୍ତି, ପାଚନ କିମ୍ବା ପ୍ରଜନନ। ଏହା ହିଁ ଥିଲା ଜୀବର ଆରମ୍ଭ। କୀଟ, ଶାଳକ ଏବଂ ଶେଷରେ ପଶୁ। ସାଧାରଣ ସେଲ୍‌ରୁ ଜଟିଳତା। କିନ୍ତୁ ବିକାଶର ପଥ ସରଳ ନୁହେଁ। 700 ମିଲିୟନ ବର୍ଷ ପୂର୍ବରୁ ପୃଥିବୀ ବରଫରେ ପୂର୍ଣ୍ଣ ହୋଇଗଲା। ସ୍ନୋବଲ୍ ଆର୍ଥ ସାରା ପୃଥିବୀ ମାଇଲେ ମୋଟା ବରଫରେ ଆବୃତ। ଏହା ସବୁକୁ ପ୍ରାୟ ନଷ୍ଟ କରିଦେଲା। କିନ୍ତୁ ବରଫ କ୍ଷୟ ହେବା ପରେ ସମୁଦ୍ର ଉର୍ବର ହେଲା, ପୋଷକ ଦ୍ରବ୍ୟ ବାହାରିଲା, ବିକାଶକୁ ଧକ୍କା ଦେଲା। ଏହି ନିକଟ ମୃତ୍ୟୁ ଅଭିଜ୍ଞାନ ଜୀବନକୁ ପରବର୍ତ୍ତୀ ସ୍ତର ପାଇଁ ପ୍ରସ୍ତୁତ କଲା। ପ୍ରାୟ 540 ମିଲିୟନ ବର୍ଷ ପୂର୍ବରୁ ବିକାଶର ଗତି ହଠାତ୍ ବଢ଼ିଗଲା। କ୍ୟାମ୍ବ୍ରିନ୍ ଏକ୍ସପ୍ଲୋଜନ୍। କେବଳ 2 କୋଟି ବର୍ଷରେ ପୃଥିବୀରେ ପ୍ରାୟ ସମସ୍ତ ପ୍ରମୁଖ ପଶୁଗୋଷ୍ଠୀ ଦେଖାଦେଲେ। ସମୁଦ୍ର ଭରି କୀଟ, ଟ୍ରାଇଲୋବାଇଟ୍, ପ୍ରାଥମିକ ମାଛ, ଜୀବନ ହଠାତ୍ ବିବିଧ ହୋଇଗଲା। ବିଜ୍ଞାନୀମାନେ ଆଜି ଭଳି ଚିନ୍ତା କରୁଛନ୍ତି, କାହିଁକି ଏତେ ତୀବ୍ର? ଅକ୍ସିଜେନ୍‌ର ବୃଦ୍ଧି, ଜିନ୍‌ର ପରିବର୍ତ୍ତନ, କିମ୍ବା କେବଳ କସ୍ମିକ୍ ସୌଭାଗ୍ୟ? ରହସ୍ୟ ଏପର୍ଯ୍ୟନ୍ତ ଖୋଲା ରହିଛି। ପୃଥିବୀ କେବଳ ସହଜ ପଥ ଦେଇନି, ବହୁତ ଆଇସ୍ ଏଜ୍, ଅଗ୍ନିଗିରି ବିସ୍ଫୋରଣ ଏବଂ ବିଶାଳ ଗ୍ରହଣୀ ଆଘାତ। ଜୀବନ ପୁନି ପ୍ରାୟ ନଷ୍ଟ ହୋଇଗଲା। କିନ୍ତୁ ପ୍ରତ୍ୟେକ ବିପଦରୁ ବାହାରିଥିବାମାନେ ଅଧିକ ଶକ୍ତିଶାଳୀ ହେଲେ। ସ୍ମୁଥ୍ ସିଜ୍ ଡୋଣ୍ଟ ମେକ୍ ଷ୍ଟ୍ରଙ୍ଗ ସେଲର୍ସ। ଶାନ୍ତ ସମୁଦ୍ର ସୁଶକ୍ତିଶାଳୀ ନାୟକୁ ସୃଷ୍ଟି କରେନି। ଏବଂ ପୃଥିବୀର ସମୁଦ୍ର କେବେ ବି ଶାନ୍ତ ଥିଲାନି। ପ୍ରାୟ 500 ମିଲିୟନ ବର୍ଷ ପୂର୍ବରୁ ଉଦ୍ଭିଦମାନେ ସମୁଦ୍ରରୁ ଭୂମିକୁ ଅନୁକୂଳନ କଲେ। ପ୍ରଥମେ ସେମାନେ ଛୋଟ ଶୈବାଳ ପରି, ପରେ ବିଶାଳ ଜଙ୍ଗଲରେ ପରିଣତ। ଉଦ୍ଭିଦମାନେ ବାୟୁରେ ବିଶାଳ ପରିମାଣର ଅକ୍ସିଜେନ୍ ଛାଡ଼ିଲେ, ଯାହା ପୃଥିବୀକୁ ଶ୍ୱାସଯୋଗ୍ୟ କରିଦେଲା। ଏବଂ ଭୂମି ଆଉ ଶୂନ୍ୟ ପାହାଡ଼ ନୁହେଁ, ଏହା ସବୁଜ ସଜୀବ ହୋଇଗଲା। ପଶୁମାନଙ୍କ ପାଇଁ ପଥ ଖୋଲିଗଲା। ଗଛ ପଲା ପରେ ପଶୁମାନେ ମଧ୍ୟ ଭୂମିକୁ ପଦାର୍ପଣ କଲେ। ପ୍ରଥମେ କୀଟପତଙ୍ଗ, ପରେ ଆମ୍ଫିବିଆନ୍ସ ଏବଂ ଶେଷରେ ରେପ୍ଟାଇଲ୍ସ। ପ୍ରତ୍ୟେକ ପଦକ୍ଷେପ ବିକାଶର ଏକ ବଡ଼ ଜୁଆ। ପ୍ରଥମ ଜଙ୍ଗଲଗୁଡ଼ିକୁ କଳ୍ପନା କରନ୍ତୁ। ବିଶାଳ ଡ୍ରାଗନଫ୍ଲାଏ, ବହୁତ ବଡ଼ ଆମ୍ଫିବିଆନ୍। ସେତେବେଳେ ପୃଥିବୀ ଭୟଙ୍କର, କିନ୍ତୁ ଅଦ୍ଭୁତ ମଧ୍ୟ। ତାପରେ ଆସିଲେ ପୃଥିବୀର ବିଶାଳ ଶାସକମାନେ, ଡାଇନୋସର। ପ୍ରାୟ 165 ମିଲିୟନ ବର୍ଷ ଧରି ସେମାନେ ପୃଥିବୀରେ ରାଜ କଲେ। ସେମାନେ କେବଳ ଭୟଙ୍କର ପଶୁ ନୁହେଁ, ସେମାନେ ପୃଥିବୀର ପରିବେଶକୁ ଗଢ଼ିଥିଲେ। କିନ୍ତୁ ସେମାନଙ୍କର ସାମ୍ରାଜ୍ୟ ଚିରକାଳ ପାଇଁ ରହିଲାନି, କାରଣ ଗୋଟିଏ ଦିନ ଆକାଶରୁ ବିଶାଳ ପଥର ପୃଥିବୀକୁ ଆଘାତ କଲା। ହଁ, ମୁଁ ଗ୍ରହଣୀ ବିଷୟରେ କହୁଛି। 66 ମିଲିୟନ ବର୍ଷ ପୂର୍ବରୁ ଗୋଟିଏ ବିଶାଳ ଆଷ୍ଟ୍ରଏଡ୍ ପୃଥିବୀକୁ ଆଘାତ କଲା। ଡାଇନୋସରମାନଙ୍କର ଶାସକ ସମାପ୍ତ ହୋଇଗଲା, କିନ୍ତୁ ଛୋଟ ଅଗୋଚର ମାମାଲ୍ସମାନେ ବଞ୍ଚିଗଲେ। ସେହି ଛୋଟ ପ୍ରାଣୀମାନଙ୍କୁ ଆଧାର କରି ଲକ୍ଷାଧିକ ବର୍ଷରେ ନୂଆ ପ୍ରଜାତି ଉତ୍ପନ୍ନ ହେଲା ଏବଂ ଶେଷରେ ମଣିଷ।
ସତ୍ୟ ହେଉଛି ପୃଥିବୀରେ ଜୀବନ ଅସମ୍ଭବ ସଂଘର୍ଷ ବିପରୀତରେ ବଞ୍ଚିଥିବାର କାହାଣୀ। ସମୁଦ୍ରରେ ବବଲ୍ସରୁ ଆଜି ରକେଟ୍ ତିଆରି କରୁଥିବା ମଣିଷ ପର୍ଯ୍ୟନ୍ତ ସବୁକିଛି ଆରମ୍ଭ ହୋଇଥିଲା ଗୋଟିଏ ଛୋଟ ମଲିକୁଲାର ଅବସରରୁ। କିନ୍ତୁ ଏହା କେବଳ ପ୍ରଥମ ପର୍ବ। ପ୍ରଶ୍ନ ଅବିଭାଜିତ। କିପରି ପ୍ରଥମ ଜୀବନ ନିର୍ଜୀବ ପଦାର୍ଥରୁ ଜନ୍ମ ନେଲା? ଯଦି ଆପଣ ଏହି ରହସ୍ୟର ଆଗାମୀ ଅଧ୍ୟାୟ ଜାଣିବାକୁ ଚାହୁଁଛନ୍ତି, ପୃଥିବୀରେ ଜୀବନ କିପରି ଆରମ୍ଭ ହେଲା, ଭିଡ଼ିଓଟିକୁ କ୍ଲିକ୍ କରନ୍ତୁ। ନିଶ୍ଚିନ୍ତ ଏହା ଦେଖିବା ପରେ ଆପଣ ନିଜ ଜୀବନକୁ ପୂରାପୂରି ଭିନ୍ନ ଭାବରେ ଦେଖିବେ।